ଭଗବାନଙ୍କ କାର୍ଯ୍ୟ ସମୟରେ ଯଦି କିଛି କୁବିଚାର ଆସୁଛି ତ ତାହାର କାରଣ ଜାଣିବା ବିଷୟରେ ଆଲୋଚନା କରିବା। ସର୍ବଦା କୌଣସି ଧର୍ମ କାର୍ଯ୍ୟ କଲାବେଳେ କିମ୍ବା ସର୍ବଦା ଭଗବାନଙ୍କ ନାମ ନେବା ସତ୍ତ୍ୱେ ମନରେ କୁବିଚାର ଆସିଥାଏ। ଏହିପରି ବହୁତ ଲୋକଙ୍କ ଜୀବନରେ ଆସିଥାଏ। ଥରେ ସ୍ୱାମୀ ରାମକୃଷ୍ଣଙ୍କୁ ଏକ ସାଧକ ପଚାରିଲେ ଯେ ମୁଁ ସର୍ବଦା ଭଗବାନଙ୍କ ନାମ ନେଉଛି, ଭଜନ କୀର୍ତ୍ତନ କରୁଛି, ଧ୍ୟାନ କରୁଛି, ତଥାପି ମୋ ମନରେ କାହିଁକି କୁବିଚାର ଆସୁଛି? ଏହା ଶୁଣି ସ୍ୱାମୀଜୀ ଟିକେ ମୃଦୁ ହସ ହସିଲେ ଓ ସାଧକଙ୍କୁ ବୁଝାଇବା ପାଇଁ ଏକ କାହାଣୀ ଶୁଣାଇଲେ। କହିଲେ, ଗୋଟେ ବ୍ୟକ୍ତି କୁକୁରଟିଏ ପାଳୁଥିଲା ଓ ସେ ତାହାକୁ ବହୁତ ଭଲ ପାଉଥିଲା। ସେ ସର୍ବଦା ସେ କୁକୁର ସାଥିରେ ମଗ୍ନ ରହୁଥିଲା, ତାକୁ କୋଳରେ ନେଉଥିଲା, ତା ମୁହଁରେ ମୁହଁ ଲଗାଇ ବସି ରହୁଥିଲା। ଏହିପରି ଖାଉଥିବା ଓ ପିଉଥିବା ସମୟରେ ମଧ୍ୟ କୁକୁରଟି ତା ସହ ରହୁଥିଲା। ତାହା ଏହି କାର୍ଯ୍ୟ ଦେଖି ଏକ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲା ଯେ ଏକ କୁକୁର ସାଥେ ଏତେ ମିଳାମିଶା ଠିକ୍ ନୁହେଁ। ସର୍ବଶେଷରେ ପଶୁ ହିଁ ତ ଅଟେ, ତୁମର କୌଣସି କ୍ଷତି କରିପାରେ କିମ୍ବା କାମୁଡ଼ିପାରେ। ଏହି କଥାଟି ସେହି ବ୍ୟକ୍ତିର ମସ୍ତିଷ୍କରେ ଘର କରିଗଲା। ସେ ତୁରନ୍ତ କୁକୁରଠାରୁ ଦୂରେଇ ରହିବାର ନିଷ୍ପତ୍ତି ନେଇଗଲା। କିନ୍ତୁ ସେହି କୁକୁରଟି ଏହି କଥାକୁ କିପରି ଜାଣିବ? ସେ କୁକୁରଟି ପୂର୍ବଭଳି ମାଲିକକୁ ଦେଖି ମାଲିକର କୋଳକୁ ଆସି ବସିଯାଉଥିଲା, ମୁହଁ ଚାଟିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମାଲିକ ତାକୁ ବାଡ଼ାବାଡ଼ି କରି ଦୂରେଇ ଦେଉଥିଲା। କିନ୍ତୁ କୁକୁରଟି ତାର ଅଭ୍ୟାସ ଛାଡ଼ୁ ନଥାଏ। ବହୁଦିନର କଠିନ ପରିଶ୍ରମ ପରେ ତାକୁ ସର୍ବଦା ଦୂରେଇବାର ଚେଷ୍ଟା କରିବା ଦ୍ୱାରା ତାର ଅଭ୍ୟାସ ଛାଡ଼ିଗଲା। କୁକୁରଟି ଯେତେବେଳେ ଦେଖିଲା ଯେ ତାର ମାଲିକ ପାଖକୁ ଯିବା ଦ୍ୱାରା ମାଲିକ ତାକୁ ବାଡ଼ାଉଛି ଓ ଦୂରେଇ ଦେଉଛି, ତେଣୁ ସେ କିଛି ଦିନ ପରେ ଆଉ ତା ମାଲିକ ପାଖକୁ ଗଲା ନାହିଁ। ଏହି କଥାଟି ସ୍ୱାମୀଜୀ ସାଧକଟିକୁ କହିଲେ, ତୁମେ ବି ଠିକ୍ ସେହି ମାଲିକ ପରି। ତୁମେ ଯେଉଁ ସାଂସାରିକ ଭୋଗବିଳାସର ଆସକ୍ତି କରିଲ ଓ ଏହିପରି ଆସକ୍ତିକୁ ବହୁତ ସମୟ ଧରି ପାଳନ କଲ ଓ ଛାତିରେ ଲଗାଇ ରଖୁଥିଲ, ସେମାନେ କିପରି ତୁମକୁ ଏତେ ଶୀଘ୍ର ଛାଡ଼ିଦେବେ? ତୁମେ ତାହାକୁ ଭଲ ପାଇବା ବନ୍ଦ କର, ଅର୍ଥାତ୍ ସେହି ସାଂସାରିକ ମୋହମାୟା ପ୍ରତି ରୁଚି ରଖିବା ବନ୍ଦ କର। ସେମାନଙ୍କୁ ନିର୍ଦ୍ଦୟ ନିର୍ମୟ ହୋଇ ଦମନ କର, ତେବେ ହିଁ ତାଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବ। ଯେତେ ଯେତେ ଖରାପ ଅଭ୍ୟାସର ଦମନ କରିବ, ମନରେ ଏକାଗ୍ରତା ବଢ଼ିଯିବ ଓ ଚିତ୍ତରେ ମନକୁ ମନ ଧର୍ମ ବିରାଜମାନ କରିବାକୁ ଲାଗିବ। ଯଦି ଏହି ଭିଡ଼ିଓ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।